ହାଏ ଫ୍ରେଣ୍ଡସ୍, ମୁଁ ବବଲୁ ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ମଲ୍ଟି ନଲେଜ୍ ଏବଂ ମୋର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହା ଜଣାଇବାକୁ ଚାହୁଁଅଛି ଯେ ଆପଣମାନେ କେତେକ ନ୍ୟୁଜ୍ ପେପରରେ ତଳ ପାର୍ଶ୍ୱରେ ଲକ୍ଷ୍ୟ କରିଥିବେ କି ଆମର ଚାରୋଟି ଅଲଗା ଅଲଗାର ବିନ୍ଦୁ ଆକାରରେ ଚିହ୍ନ ଥାଏ। ତ ଏହି ବିଷୟରେ ମୁଁ ଆପଣମାନଙ୍କୁ ଆଜି ଜଣାଇବାକୁ ଯାଉଛି। ତ ଆସନ୍ତୁ ଜାଣିବା ସେ ବିଷୟରେ କିଛି। ହଁ, ଯଦି ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମ ଦେଖୁଥାନ୍ତି ତ ଏବଂ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ ତ ଜରୁର ଲାଇକ୍ କରନ୍ତୁ ଏବଂ ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖି ଏହାକୁ ଆମ ପାଖକୁ ପଠାନ୍ତୁ ଏବଂ ଏହାକୁ ଏହି ଭିଡ଼ିଓଟିକୁ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ହଁ, ଆଉ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ ଏବଂ ଯାହାଦ୍ୱାରା କି ଆପଣମାନଙ୍କୁ ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ଆପଣମାନଙ୍କୁ ନୋଟିଫିକେସନ୍ରେ ଏହା ପାଇପାରିବେ। ତ ମୁଁ ଜାଣିଛି ଆପଣମାନଙ୍କ ଭିତରୁ କେତେକ ଜଣ ପ୍ରତ୍ୟେକ ଦିନ ନ୍ୟୁଜ୍ ପେପର୍ ଦେଖୁଛନ୍ତି। କ'ଣ କେବେ ଲକ୍ଷ୍ୟ କରିଛନ୍ତି କି ଏହାର ତଳେ ଥିବା ଏହି ଚାରୋଟି ଅଲଗା ଅଲଗା ରଙ୍ଗର ବିନ୍ଦୁ ଚିହ୍ନ ଗୁଡ଼ିକୁ, ଏବଂ କ'ଣ ଜାଣିଛନ୍ତି ଏହା ବିଷୟରେ କିଛି? ଯଦି ବି କିଛି ଜାଣିନଥାନ୍ତି ତେବେ ଏହି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗ ଜମାନାରେ ଖବରକାଗଜ ବା ନ୍ୟୁଜ୍ ପେପର୍ ଗୁଡ଼ିକ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ପ୍ରିଣ୍ଟିଂ ହେଉଥିଲା ଏବଂ ସମୟର ବିକାଶ ଏବଂ ବିକାଶ ହେବା ସଙ୍ଗେ ସଙ୍ଗେ ଏବେ ଖବରକାଗଜ ଗୁଡ଼ିକ ଆକର୍ଷିତ ବିଜ୍ଞାପନ ଓ କିଛି ରଙ୍ଗୀନ ଫଟୋ ଆସିଲାଣି। ଏହି କାରଣରୁ ଆପଣମାନେ ଭଲ ଭାବେ ତଳେ ଥିବା ଚାରୋଟି ଛୋଟ ଛୋଟ ରଙ୍ଗୀନ ବିନ୍ଦୁ ଉପରେ ଆପଣମାନଙ୍କ ନଜର ପଡ଼ିନଥାଇପାରେ। ତେଣୁ ଆପଣମାନେ ଭଲ ଭାବେ ଦେଖିଲେ ଏହା ଜାଣିପାରିବେ ଏବଂ ଏହାର ଆକୃତି ଭିନ୍ନ ଭିନ୍ନ ହୋଇଥାଇପାରେ ଏବଂ ଏହା କେତେକ ପେପରରେ ରାଇଟ୍ କର୍ଣ୍ଣର ବା ଦକ୍ଷିଣ ପାର୍ଶ୍ୱର ତଳ କୋଣରେ ରହିଥାଏ। ସାଧାରଣତଃ ଆମେ ଜାଣିଛନ୍ତି ନାଲି, ହଳଦିଆ ଏବଂ ନୀଳ ଏବଂ ସବୁଜ ଏବଂ କଳା ରଙ୍ଗକୁ ପ୍ରପର୍ ରେସିଓରେ ବ୍ୟବହାର କରି ଆମେ ସବୁ ଅନେକ ଅନେକ କଲର୍ ବାହାର କରିପାରିବା। ତ ତେଣୁ ସାଧାରଣତଃ ଏହି ଚାରୋଟି କଲର୍କୁ ୟୁଜ୍ କରି ଆମେ ନ୍ୟୁଜ୍ ପେପରରେ ପ୍ରିଣ୍ଟିଂ କରିଥାଉ। ଏବେ ଏହି ଚାରୋଟି ଚିହ୍ନକୁ ମଧ୍ୟ ଆମେ ପ୍ରିଣ୍ଟେଡ଼୍ ମାର୍କ ଆକାରରେ ବ୍ୟବହାର କରିଥାଉ। ଏହାଦ୍ୱାରା କି ଆମେ ମଧ୍ୟ ନ୍ୟୁଜ୍ ପେପରରେ ଯେକୌଣସି ତ୍ରୁଟି ଥାଏ ତ ତେବେ ଆମେ ଏହି ଚିହ୍ନ ଦ୍ୱାରା ଏହାକୁ ଚିହ୍ନଟ କରିଥାଉ। ତ ମୁଁ ଆଶା କରୁଛି କି ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଇଥିବା ଏହି ତଥ୍ୟ ବିଷୟରେ କିଛି ଆଇଡ଼ିଆ ଦେଇପାରିଥିବି। ହଁ, ଯଦି ଆପଣମାନଙ୍କ ପାଖରୁ ଏହାଠାରୁ କିଛି ଏକ୍ସଟ୍ରା ଆଇଡ଼ିଆ ଥାଏ ତ ତେବେ ଆପଣମାନେ ମୋତେ ତଳ କମେଣ୍ଟ ବକ୍ସରେ ଲେଖି କମେଣ୍ଟ କଲେ ମୁଁ କିଛି ଆପଣଙ୍କ ଠାରୁ ଶିଖିବାକୁ ପାଇବି। ତ ତେଣୁ ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ଏଇଭଳି ଅଜଣା ରହସ୍ୟ ଥିବା କିଛି ଭିଡ଼ିଓ ନେଇ। ତ ଧନ୍ୟବାଦ।